ବାଜପେୟୀଙ୍କର ଜନ୍ମ ଜୟନ୍ତୀ ପାଳନ ଚାରିଆଡ଼େ ହେଉଛି, ରାଜକନିକାର ହେଉଛି, ରାଜକନିକାର ଯେଉଁ ଉଦ୍ଦୀପନା ଏଠି ହେଉଛି ଆପଣ ନିଶ୍ଚିତ ଭାବେ ଅନୁଭବ କରୁଥିବେ। ଯେଉଁ କଥା ସେ କହିକି ଯାଇଛନ୍ତି ଯେ ଭାରତ କହି ଜମିନ କା ଟୁକୁଡ଼ା ନାହିଁ, ଜିତା ଜାଗତା ରାଷ୍ଟ୍ରପୁରୁଷ, ତେଣୁ ସିଏ ଯେଉଁ ଭାବରେ ଆମକୁ ପ୍ରେରିତ କରିଛନ୍ତି ଯେ ଭାରତବର୍ଷକୁ ଭଲ ପାଇବା ପାଇଁ ଯେଉଁ ଡାକରା ଦେଇଥିଲେ, ଆଜି ଏଇ ସମ୍ମିଳନୀରୁ ଏଇ ଉତ୍ସବରୁ ଜଣାପଡ଼ୁଛି ଯେ ତାଙ୍କର କଥାରେ କିଛି ଦମ ଥିଲା ଏବଂ ତାଙ୍କ କଥାକୁ ଆଜିର ଏଠି ଥିବା ଲୋକମାନେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ, ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛାମାନେ ବହୁତ ଭାବରେ ଗ୍ରହଣ କରିଛନ୍ତି। ମୁଁ ତ ଏବେ ଯାଇଥିଲି ଆଳିପଟକୁ, ଆଳିପଟରେ ଗୋଟିଏ ଜାଗାରେ ମୁଁ ସେଠି ପହଞ୍ଚି ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରିଲି ଏବଂ ମୁଁ ଦେଖିଲି ସେଠି ଖୁବ 9 ବେଳକୁ ମଧ୍ୟ ବହୁ ଲୋକ ସେଠି ଆସିକି ପହଞ୍ଚି ଯାଇଥିଲେ। ସେ କାର୍ଯ୍ୟକ୍ରମରେ ଭାଗ ମୁଁ ନେଲି ଏବଂ ଲୋକଙ୍କର ଆଗ୍ରହ ଅଛି, ଆମେ ବିଶେଷ କାହୁ କହିନଥିଲୁ, ଲୋକ ମାନେ ସ୍ୱତଃପ୍ରୋତ ଭାବରେ ଏଠି ଆସିକି ପହଞ୍ଚନ୍ତି। ଆଉ ତେଣୁ ବାଜପେୟୀଙ୍କର ଯେ କ'ଣ ସ୍ୱତନ୍ତ୍ରତା ଅଛି, ବାଜପେୟୀଙ୍କ ପାଇଁ ଲୋକ ଏବଂ ମାଟି ସାରା ଭାରତବର୍ଷର ମାଟି ଉତ୍ସର୍ଗୀକୃତ ଭାବରେ ତାଙ୍କର ସମସ୍ତ କାର୍ଯ୍ୟକ୍ରମ, ତାଙ୍କର ସମସ୍ତ ଭାବନାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଶପଥ ନେଇଛନ୍ତି। ଅଟଳ ବିହାରୀ ବାଜପେୟୀଙ୍କର ଆଜି 100ତମ ଜନ୍ମଦିନ ଉପଲକ୍ଷେ ଆଜି ଆମର ଆଳି ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଜୋନ୍ ତାଙ୍କ ଜନ୍ମଦିନ ପାଳନ ହେଉଛି। ଜନ୍ମଦିନ ପାଳନ କରିବାର ଏକ ଉଦ୍ଦେଶ୍ୟ ହେଉଛି ଅଟଳଜୀଙ୍କର ଏକ ମହାନ ନେତୃତ୍ୱ, ଦେଶଭକ୍ତି, ଦେଶପ୍ରେମୀ ଆଉ ଜନତାଙ୍କ ପାଇଁ ତାଙ୍କ ଯେଉଁ ଅତୁଳନୀୟ ବଳିଦାନ ଥିଲା ତାକୁ ସ୍ଥିର ସ୍ମରଣ କରିବା ପାଇଁ, ଜନସାଧାରଣଙ୍କୁ ତାଙ୍କର ଇଏକୁ ବାର୍ତ୍ତାକୁ ଜନସାଧାରଣଙ୍କ ପାଖରେ ପହଞ୍ଚିବା ପାଇଁ ଆଜି ତାଙ୍କ ଜନ୍ମଦିନ ପାଳନ ହେଉଛି। ଏହି ଉପଲକ୍ଷେ ଆଜି ଆମେ କନିକାରେ ଅଛୁ, ଆଜିରେ ଆମେ ଗୋଟେ ବିନୋଦନ ସେ ଗୋଟେ ପ୍ରୋଗ୍ରାମ ତାଙ୍କୁ ସାରିକି ଆଜି କନିକାରେ ଆଜି ପ୍ରୋଗ୍ରାମ ହେଉଛି। ଆପଣ ଦେଖିଲେ ସାରା ଦେଶରେ ସମସ୍ତ ଗାଁ ଗାଁ ଘରେ ଘରେ ଅଟଳଜୀଙ୍କୁ ସମସ୍ତଙ୍କୁ ସ୍ମରଣ କରୁଛନ୍ତି, ତାଙ୍କର ମହତ୍ତ୍ୱ ଉଦ୍ଦେଶ୍ୟ ଦେଶଭକ୍ତି। ବାଜପେୟୀ ହେଉଛନ୍ତି ଜଣେ ସୁଶାସକ, ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ବାଗ୍ମୀ, ଜଣେ କବି, ଆଉ ତାଙ୍କର ଦେଶପ୍ରେମ ବହୁତ ଥିଲା। ତେଣୁ ଆଜି ମହା ଆଡ଼ମ୍ବରେ ତାଙ୍କର ଏଇ ଯେଉଁ ସୁଶାସନ ଦିବସ ଭାବରେ ତାଙ୍କ ଜନ୍ମଦିନକୁ ସମଗ୍ର ପୁରପଲ୍ଲୀଠାରୁ ଆରମ୍ଭ କରି ସାରା ଭାରତବର୍ଷରେ ପାଳନ କରାଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।